ନମସ୍କାର ଶୁଭ ସକାଳ ଆଜି ଜାନୁଆରୀ ନଅ ତାରିଖ ଶନିବାର ତିରିଶଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ନମ୍ବର ୱାନ୍ ସରକାର ଚାଷୀ ନିଜ ଜିଦ୍ରେ ଅଟଳ ପୁଣି ଆଲୋଚନା ବିଫଳ କୃଷି ଆଇନକୁ ନେଇ ଚାଷୀ ଓ ସରକାରଙ୍କ ମଧ୍ୟରେ ଶୁକ୍ରବାର ଆଉ ଏକ ବୈଠକ ହୋଇଛି ତେବେ ଏହି ବୈଠକ ମଧ୍ୟ ବିଫଳ ହୋଇଛି ଫଳରେ ଶୁକ୍ରବାର ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି ସରକାର ଓ ଚାଷୀ ନିଚ ନିଚ ଦାବିକୁ ନେଇ ଅଡ଼ି ବସିଛନ୍ତି ସରକାର ଶୁକ୍ରବାରର ବୈଠକରେ ସ୍ପଷ୍ଟ କରିଛନ୍ତି ଯେ କୃଷି ଆଇନ ପ୍ରତ୍ୟାହାର ହେବ ନାହିଁ ଅନ୍ୟପକ୍ଷରେ ଚାଷୀ ନେତା ତିନୋଟିଯାକ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଅଟଳ ଅଛନ୍ତି ଶୁକ୍ରବାର ବୈଠକରେ କୌଣସି ଫଳାଫଳ ନ ମିଳିବାରୁ ସରକାର ଓ ଚାଷୀ ନେତାଙ୍କ ମଧ୍ୟରେ ଜାନୁଆରୀ ପନ୍ଦର ତାରିଖରେ ପୁଣି ଥରେ ବୈଠକ ହେବ নম্বর টু ছবিশ এগারর মাটর মাইন্ড জাকির রেহমানু পনেরর বর্ষ জেল টের ফ্টিং মামলায় গিরফ হয়ে লস্করে তৈবার কুখ্যাত আতঙ্কী জাকির রেহমান লক্ষ্মী কু পনের বর্ষর জেল দণ্ডাদেশ হয়েছে শুক্রবার লাহোরের আণটি টেরিজিম কোর্টে জাকির কোষী ঘোষিত করা তা বিধে দণ্ডা দেশ শুণা যাইছে। জাকির রেহমান দুই হাজার আট মসহা নভেম্বর ছবিশ তারিখে মুম্বাই আতঙ্কী আক্রমণের মাষ্টর মাইন্ড লা કેવળ મુંબઈ આક્રમણ જાકીઉર જુર વિરોધે આતંકવાદી કરીબાર મામલા નંબર થ્રી બ્રાહ્મણનું બવાહ કલે કન્યા પે થીનિલક્ષ ટંકા બ્રાહ્મણ સંખ્યા કમી જાવ છે એવી સંખ્યા કઢાઈવાય આરંભ સરકારી યોજના ગરીબ બ્રાહ્મણનું બવાહ કલે જણા પ્રોજેક્ટ આરંભ કર્ણાટક સરકાર સ્વતંત્ર પાંઠીર વ્યવસ્થા ନମ୍ବର ଫୋର୍ ଏଗାରରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ମୋଦିଙ୍କ ଆଲୋଚନା ଆସନ୍ତା ସପ୍ତାହରେ ଦେଶରେ ମହାମାରୀ ଟିକାଦାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି ଏହି ଟିକା ପୂର୍ବରୁ ଆସନ୍ତା ଏଗାର ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଏକ ବୈଠକରେ ଆଲୋଚନା କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ଆୟୋଜନ କରାଯିବ ଏହି ବୈଠକରେ ମହାମାରୀ ଟିକାଦାନ ସମ୍ପର୍କରେ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ଏହା ସହିତ ଦେଶରେ ମହାମାରୀ ସ୍ଥିତି ସମ୍ପର୍କରେ ମଧ୍ୟ ମୋଦି ଆଲୋଚନା କରିବାର ସମ୍ଭାବନା ରହିଛି নম্বর ফাইভ নাজাল ভ্যাকসিন পরীক্ষাপ্রে সরকার অনুমতি মাগিলা ভারত বায়োটেক নাজাল ভ্যাসি পরীক্ষা ডিজিআই ড্রগ কন্ট্রোল জেনে অফ ইন্ডিয়া অনুমতি মাগছে ভারত বায়োটেক ডিজিআই অধিকারী মানে যে নাজাল টিকাকরণ প্রথম পরীক্ষা পর্ীক্ষা ভারত বায়োটেক পক্ষ আবেদন পঠা যাইছে তবে এপর্যন্ত আবেদনক বিচার করা যাই নাই। ভারত এহা এমধ্য দাবি করেছে যে নাজাল টিকা বর্তমান অনুমোদিত টিকা অপেক্ষা লাভদায়ক হব ଏଥିସହ ଏହାର କେବଳ ଗୋଟିଏ ମାତ୍ରା ମାନବ ଶରୀରରେ ଆଣ୍ଟିବଡ଼ି ତିଆରି କରିବା ଆରମ୍ଭ କରିବ ମଞ୍ଜୁର ହୋଇଥିବା ଟିକାର ଦୁଇଟି ଡୋଜ୍ ଅଠେଇଶ ଦିନ ବ୍ୟବଧାନରେ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯିବ ନମ୍ବର ସିକ୍ସ ନୂଆବର୍ଷରେ ଗାଁ ଲୋକଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଲା ଟଙ୍କା ନୂଆବର୍ଷ ଅବସରରେ ଗୋଟିଏ ଗାଁର ଦୁଇଶହ ଲୋକଙ୍କ ଆକାଉଣ୍ଟରେ ତେର ହଜାରରୁ ପନ୍ଦର ହଜାର ଟଙ୍କା ଡିପୋଜିଟ୍ ହୋଇଛି ଗାଁ ଲୋକେ ଏ ଟିଏମ୍ରୁ ବାରମ୍ବାର ପଇସା ଉଠାଇବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି

ନମ୍ବର ସେଭେନ୍ ଏଗାରରେ ଖୋଲିବ ବୈଷୟିକ ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ ଏବଂ ବୃତ୍ତିଗତ ମହାବିଦ୍ୟାଳୟ ଡିପ୍ଲୋମା ପ୍ରତିଷ୍ଠାନ ହ୍ରାସ ପାଇଥିବା ମହାମାରୀ ସଂକ୍ରମଣ ପରିସ୍ଥିତିକୁ ବିଚାର କରି ସରକାର ରାଜ୍ୟରେ ଥିବା ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ ଓ ବୃତ୍ତିଗତ ମହାବିଦ୍ୟାଳୟ ଏବଂ ଡିପ୍ଲୋମା ପୋଷ୍ଟ ଡିପ୍ଲୋମା ପ୍ରତିଷ୍ଠାନଗୁଡ଼ିକୁ ଜାନୁଆରୀ ଏଗାର ତାରିଖରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାବିକାଶ ପ୍ରଶାସନ ଅଧୀନରେ ଥିବା ଏହିସବୁ ପ୍ରତିଷ୍ଠାନଗୁଡ଼ିକ ସୋମବାରଠାରୁ ପିଜି ୟୁଜି ଓ ଡିପ୍ଲୋମା କରୁଥିବା ଶେଷ ବର୍ଷ ଶିକ୍ଷାର୍ଥୀଙ୍କ ପାଇଁ କ୍ଲାସରୁମ୍ରେ ଶିକ୍ଷାଦାନ ଆରମ୍ଭ କରାଯିବ ଏଥି ନିମନ୍ତେ ସରକାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ମଧ୍ୟ ଜାରି କରିଛନ୍ତି ନମ୍ବର ଏଇଟ୍ ପାଞ୍ଚ ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଓ ଡିଜେଲ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ିବା ପରେ ଶୁକ୍ରବାର ଦିନ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି ତେବେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର କମିବାର ସମ୍ଭାବନା ରହିଛି କାରଣ ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁ ଉତ୍ପାଦ ଶୁଳ୍କ ହ୍ରାସ କରିବାକୁ ପେଟ୍ରୋଲିୟମ ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଛି ଏ ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ମନ୍ତ୍ରଣାଳୟ ତେଲ ଉପରେ ଲାଗୁ ଉତ୍ପାଦ ଶୁଳ୍କକୁ ପଚାଶ ପ୍ରତିଶତ ହ୍ରାସ କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛେ ସରକାର ଯଦି ମନ୍ତ୍ରଣାଳୟର ପ୍ରସ୍ତାବକୁ ମାନି ନିଅନ୍ତି ତେବେ ପେଟ୍ରୋଲ ଓ ଡିଜେଲ ପାଞ୍ଚ ଟଙ୍କା ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି ଭୁବନେଶ୍ୱରରେ ଏବେ ପେଟ୍ରୋଲ୍ ଲିଟର ପିଛା ଚଉରାଅଶୀ ଟଙ୍କା ଛୟାଅଶୀ ପଇସା ଏବଂ ଡିଜେଲ୍ ଲିଟର ପିଛା ଏକାଅଶୀ ଟଙ୍କା ଚାରି ପଇସାରେ ବିକ୍ରି ହେଉଛେ ନମ୍ବର ନାଇନ୍ एलन मस्क विश्वर नुवा एक नंबर धनी धनी धनीतालिक आमाजन र मुख्य जेफ बेजोसको पतिहरा शेष हुन्छ आमेरिक इलेक्ट्रिक जान निर्माता टेस्लार मुख्य एलन मस्क एक मस्कर स्थानहरू हटाइन्छ मस्क विश्वर र श्रेष्ठ धनी उभा भावे उभााहार स्टक बजारले टेस्ल सेयर मूल्य वृद्धि मस्क संपत्ति बहुत बढिन्छ दक्षिण आफ्रिक जन्मग्रहण गरिन्जिनयर स्पेस एक्स नामक महाकाश गवेषणा संस्थान सिओ भावे कर्ज्युन्छ ନମ୍ବର ଟେନ୍ ବିଜ୍ଞାପନରେ ଦେବାଦେବୀଙ୍କ ନାଁ ବ୍ୟବହାର ଉପରେ ରୋକ କୌଣସି ସାମଗ୍ରୀ ବିକ୍ରି କରିବା ପାଇଁ ଦେବାଦେବୀଙ୍କ ନାଁ ବ୍ୟବହାର କରି ବିଜ୍ଞାପନ ଦେବା ଉପରେ ରୋକ ଲଗାଇଛନ୍ତି ବମ୍ବେ ହାଇକୋର୍ଟ ମହାରାଷ୍ଟ୍ର ପ୍ରିଭେନ୍ସନ୍ ଆଣ୍ଡ ଇରେଡିକେସନ୍ ଅଫ୍ ହ୍ୟୁମାନ ଏଭିଲ୍ ଆଣ୍ଡ ଅଘୁରୀ ପ୍ରୋଟେକ୍ସନ୍ ଆଣ୍ଡ ବ୍ଲାକ୍ ମ୍ୟାଜିକ୍ ଆକ୍ଟ ଅନୁଯାୟୀ ବିଜ୍ଞାପନ ମାଧ୍ୟମରେ ସାମଗ୍ରୀର ଅତି ଭୌତିକ ଗୁଣ ଦାବି କରିବା ବେଆଇନ ବୋଲି ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ବେଞ୍ଚ ରାୟ ଦେଇଛନ୍ତି ଟିଭିରେ ଏଭଳି ବିଜ୍ଞାପନ ବନ୍ଦ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି नम्बर इलेभेन दङाकारी देशप्रेमी कहिले इभाका विरोध पर ट्विट हटाइले ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ୍ କ୍ୟାପିଟାଲ୍ ଭବନର ଦଙ୍ଗାକାରୀଙ୍କୁ ଦେଶପ୍ରେମୀ ବୋଲି କହିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏହି ଟ୍ୱିଟ୍କୁ ନେଇ ପ୍ରବଳ ବିରୋଧ ହେବାରୁ ଇଭାଙ୍କା ତାହା ପ୍ରତ୍ୟାହାର କରି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରି ଇଭାଙ୍କା ଦଙ୍ଗାକାରୀମାନଙ୍କୁ ଶାନ୍ତ ରହିବା ପାଇଁ କହିଥିଲେ ଏହି ମର୍ମରେ ସେ ଦଙ୍ଗାକାରୀମାନଙ୍କୁ ଆମେରିକାର ଦେଶପ୍ରେମୀ ବୋଲି କହିଥିଲେ ବିବାଦ ବଢ଼ିବାରୁ ସେ ଟ୍ୱିଟ୍ ହଟାଇବାକୁ ବାଧ୍ୟ ହୋଇଥିଲେ ନମ୍ବର ଟୁଏଲଭ ଜାନୁଆରୀ ସତରରୁ ଦେଶବ୍ୟାପୀ ଆରମ୍ଭ ହେବ ପୋଲିଓ ପ୍ରତିଷେଧକ କାର୍ଯ୍ୟକ୍ରମ ଆସନ୍ତା ସତର ତାରିଖରୁ ଦେଶବ୍ୟାପୀ ପୋଲିଓ ପ୍ରତିଷେଧକ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଦୁଇ ଦିନ ତାମିଲନାଡ଼ୁ ଗସ୍ତରେ ଯାଇଛନ୍ତି ଚେନ୍ନାଇରେ ମହାମାରୀ ଟିକାକରଣ ପାଇଁ ପ୍ରସ୍ତୁତି ଅଭ୍ୟାସର ସମୀକ୍ଷା କାର୍ଯ୍ୟ କରିବା ପରେ ସେ ସାମ୍ବାଦିକମାନଙ୍କୁ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ରାଜୀବ ଗାନ୍ଧୀ ସରକାରୀ ସାଧାରଣ ହସ୍ପିଟାଲରେ ଏହି ସମୀକ୍ଷା କାର୍ଯ୍ୟ କରିଛନ୍ତି

তেবাৰিল্লীৰে পহঁচি থকা সমস্ত যাত্ৰী এছপি জাৰি কৰা ব্ৰিটেন্ৰ আছুবা যাত্ৰী মহি ৰিপৰ্ট নেগেটিভ আছিলে মধ্য ঘৰ আইচোলেচন পঠাই পূৰ্বিনি চৰকাৰী সংগৰোধে ৰখিব নম্বৰ ফৰ্টিন চিনোফাৰ্ম টিকাৰ তেতি পাৰ্শ্বতিক্ৰিয়া থকা কথা দাবী কৰিব ক্ষমা মাগিলে চীন টিকা বিশেষজ্ঞ ଚୀନ୍ ସିନୋଫାର୍ମ ପ୍ରସ୍ତୁତ ମହାମାରୀ ଟିକା ବିଶ୍ୱର ସବୁଠୁ ଅସୁରକ୍ଷିତ ଟିକା ବୋଲି ଜଣେ ଚୀନ୍ ଡାକ୍ତର ଦାବି କରିବା ସହ କହିଛନ୍ତି ଯେ ଏହାର ତେସ୍ତରିଟି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କିନ୍ତୁ ସାଙ୍ଘାଇର ଏହି ଟିକା ବିଶେଷଜ୍ଞ ଡାକ୍ତର ସାଓଲିନା ଏ ସଂକ୍ରାନ୍ତରେ ତାଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ସୂଚନା ପୋଷ୍ଟ କରିବା ପରେ ଏହି ଅଭିଯୋଗ ପ୍ରତ୍ୟାହାର କରି ନେଇଛନ୍ତି ଡେଲିମେଲ୍ ରିପୋର୍ଟ ଅନୁସାରେ ଟିକା ବିଶେଷଜ୍ଞ ଡାକ୍ତର ସାଓଲିନା ତାଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ୱେବରେ ଦାବି କରିଥିଲେ ଯେ ସରକାରୀ ଔଷଧ କମ୍ପାନୀ ସୁନୋଫାନ୍ ନିର୍ମିତ ଟିକା ଅତ୍ୟନ୍ତ ଅସୁରକ୍ଷିତ ନମ୍ବର ଫିଫ୍ଟିନ୍ ଚବିଶ ଘଣ୍ଟାରେ ଚିହ୍ନଟ ହୋଇଥିବା ଅଠର ହଜାର ଶହେ ଅଣଚାଳିଶ ଆକ୍ରାନ୍ତଙ୍କ ସହ ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଏକ ଦଶମିକ ଶୂନ ଚାରି କୋଟି ଟପିଲା ଗତ ଚବିଶ ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ଅଠର ହଜାର ଶହେ ଅଣଚାଳିଶ ଜଣ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଏକ ଦଶମିକ ଶୂନ ଚାରି କୋଟି ଟପିଯାଇଛି ଗୁରୁବାରଠାରୁ ଶୁକ୍ରବାର ଓ ସଂକ୍ରମଣ ହାର ଦଶ ପ୍ରତିଶତ କମ୍ ରହିଛି ସମ୍ପ୍ରତି ଭାରତରେ ସମୁଦାୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଏକ କୋଟି ଚାରିଲକ୍ଷ ତେର ହଜାର ଚାରିଶହ ସତର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ୱେବ୍ସାଇଟ୍ରୁ ଜଣାପଡ଼ିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ଅଠର ହଜାର ଶହେ ଅଣଚାଳିଶ ମହାମାରୀ ଜନିତ ନୂତନ ସଂକ୍ରମଣ ଦୁଇଶହ ଚଉତିରିଶ ମୃତ୍ୟୁ ରେକର୍ଡ଼ କରାଯାଇଛି ଗୁରୁବାରଠାରୁ ଶୁକ୍ରବାରର ସଂକ୍ରମଣ ସଂଖ୍ୟା ବାର ପ୍ରତିଶତ ଅଧିକ ରହିଛି ନମ୍ବର ସିକ୍ସଟିନ୍ କ୍ୟାପିଟାଲ୍ ଗଣ୍ଡଗୋଳ ଘଟଣା ପରେ ଭିଡ଼ିଓ ବାର୍ତ୍ତାରେ ସହଯୋଗ ଓ ସହମତି କଥା କହିଲେ ରାଷ୍ଟ୍ରପତି ଟ୍ରମ୍ପ গুৰুবাৰ দিন যুক্তৰাষ্ট্ৰ আমেৰিকাৰ সংসদ ভৱন ক্যাপিটালে অদ্ভূতপূৰ্ব হিংসাকাণ্ড পৰে ৰাষ্ট্ৰপতি নিৰ্বাচিত জো বাইডেনক অবাধেৰে ক্ষমতা হস্তন্তৰ কৰিবশ্ৰুতি দাবী ভিডিঅ' বাৰ্তাৰে ৰাষ্ট্ৰপতি ট্ৰম্পযোগমতি নৱেদন কৰিছে বুধবাৰ দিন সাংসদ মানে বাইডেন নিৰ্বাচন বিজয়ক ঔপচাৰিক স্বীকৃতি দেখা ट्रम्पको समर्थक जबरदस्ती क्यापिटाल प्रवेश गर हिंसाकाण्ड भियावा पुलिस गुली जनै महिलाको मृत्यु घटना जु सृष्टि हुेजक परिस्थितिको करिबाई भिडियो वार्तार उद्देश्य नंबर सेवे सुरक्षा परिषद परिषदे भारत को गुरुत्वपूर्ण दायित्व मिळत जातीसंघर गुरुत्वपूर्ण टी समिती अध्यक्षता कर भारत भारत अध्यक्षता टी समिती द्वारा तालिबान प्रतिबंध समिति आतंकवाद निरोधी समिति ओ लिबिया प्रतिबंध समिति भारत भारतपणे समस्त क्षेत्र गुरुत्वपूर्ण बेस् सुरक्षा परिषद परिषदे भारत स्थायी प्रतिनिधि थांबवा ଟିଏସ୍ ତ୍ରିମୂର୍ତ୍ତି ଦୁଇ ହଜାର ବାଇଶରେ ଆତଙ୍କବାଦ ନିରୋଧୀ ସମିତିର ଅଧ୍ୟକ୍ଷତା କରିବ ଭାରତ ବିଶେଷ କରି ଆତଙ୍କବାଦ ବିରୋଧରେ ଭାରତ ଜାରି ରହିଥିବା ଲଢ଼େଇକୁ ଏହା ଅଧିକ ବଳ ଦେବ ଆଶା କରାଯାଉଛି କାହିଁକିନା ଭାରତ ହିଁ ଆତଙ୍କବାଦର ସବୁଠାରୁ ଅଧିକ ପ୍ରଭାବିତ ରାଷ୍ଟ୍ର ନମ୍ବର ଏଇଟିନ୍ ନାଲ୍କୋ ନିବେଶ କରିବ ତିରିଶ ହଜାର କୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ୍ ଦୁଇ ହଜାର ସତେଇଶ ଅଠେଇଶ ଆର୍ଥିକ ବର୍ଷ ସୁଦ୍ଧା ସମ୍ପ୍ରସାରଣ ଯୋଜନା ଅଧୀନରେ ପ୍ରାୟ ତିରିଶ ହଜାର କୋଟି ଟଙ୍କା ନିବେଶ କରିବ ଭୁବନେଶ୍ୱର କମ୍ପାନୀର ଏକଚାଳିଶ ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର କୋଇଲା ଓ ଖଣିଜ ମନ୍ତ୍ରୀ ପ୍ରହଲାଦ ଯୋଶୀ ଗୁରୁବାର ଏହି ସୂଚନା ଦେଇଛନ୍ତି ପ୍ରସ୍ତାବିତ ପୁଞ୍ଜି ଯୋଗାଣ ଉପରେ ମତ ରଖି ସେ କହିଛନ୍ତି ତିରିଶ ହଜାର କୋଟି ଟଙ୍କା ମଧ୍ୟରୁ ପ୍ରାୟ ସାତ ହଜାର କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଞ୍ଚମ ଷ୍ଟ୍ରିମ୍ ରିଫାଇନେରୀ পটাংগী বক্সাইট খনিজৰ বাউথ ব্লক উৎকল টি ই কইলা ব্লক্ৰু কইলা উত্তোলন আৰু পৰিবহন কাৰ্য লাগি খৰ্চ কৰা অৱশিষ্ট বাইছ হাজাৰ কোটি চেল্টৰ প্লণ্ট কেপ্টিভ পাৱাৰ প্লণ্টৰ সম্প্ৰসাৰণ লাগি বিনিযোগ হ'ব নম্বৰ নাইণ্টিন য়োস্কো চাউথকৰ পৰিচালনা নে'ল টাটা ୟୋସ୍କୋ ସାଉଥ୍କୋରେ ପରିଚାଳନା ଏବଂ ଅପରେସନାଲ୍ ଭାରତ ଟାଟା ପାୱାର ହାତକୁ ଯାଇଛି ଗୁରୁବାର ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଅଧିଗ୍ରହଣ ନେଇ ସମସ୍ତ ପ୍ରକ୍ରିୟା ସମ୍ପାଦିତ ହେଉଛି ଏହି ଅଧିଗ୍ରହଣ ପରେ ୟୋସ୍କୋ ସାଉଥକୋ ଯଥାକ୍ରମେ ଟିପି ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼୍ ଓ ଟିପି ସର୍ଦ୍ଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ କମ୍ପାନୀ ନାମରେ ପରିଚାଳିତ ହେବ ଓଡ଼ିଶା ବିଦ୍ୟୁତ୍ ନିୟମକ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ କମ୍ପାନୀରେ ଟାଟା ପାୱାର ଏକାବନ ପ୍ରତିଶତ ଇକ୍ୱିଟି ଅଂଶଧାନ ରହିବ ପରିଚାଳନା ନିୟନ୍ତ୍ରଣ ଟାଟା ନିକଟରେ ରହିବ ରାଜ୍ୟ ସରକାରଙ୍କ ମାଲିକାନାଧୀନ ଗ୍ରୀଡ୍କୋ ପାଖରେ ବଳକା ଅଣଚାଶ ପ୍ରତିଶତ ୟୁକୁଟି ଅଂଶଧନ ରହିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ରହିଛି ନମ୍ବର ଟ୍ୱେଣ୍ଟି ପ୍ରୋ ଟ୍ରମ୍ପ ହିସାରେ ଭାରତୀୟ ପତାକା ଦେଖାଇଥିଲେ କୋଚିର ବାସିନ୍ଦା ଆମେରିକାର କ୍ୟାପିଟାଲ୍ ହିଲ୍ ସମ୍ମୁଖରେ ଭାରତୀୟ ପତାକା ଦେଖାଇଥିବା ଗୋଷ୍ଠୀର ନେତୃତ୍ୱ ନେଇଥିଲେ କେରଳର ଚମ୍ବା ଚମ୍ବାକାରା ଅଞ୍ଚଳର ଜଣେ ବାସିନ୍ଦା ତାଙ୍କ ନାମ ହେଉଛି ଭିନ୍ସେଣ୍ଟ ଜାଭିଓର ପାଲାଥିଙ୍ଗାଲା ৱাশিংটন্ৰু ফোনেন ইণ্ডো আমেৰিকীয় মানে ট্ৰম্প প্ৰতিন দৰ্শাই ভাৰতীয় পতাকা নে যাইছিল কাপিটাল বিল্ডিং ভিতৰত হৈ থকা হিংসাকাণ্ডৰে সামিল নথ নম্বৰ টুৱেণ্টি ৱান ব্ৰিটেন দেখাই মাহমাৰী নেনৰে বি কাম কৰব ফাইজৰ টীকা মহামাৰী ভেকচিন আৰু ব্ৰিটেন দেখা যায় মহাৰীৰ নেন কুনে আশ্বিতি দে খবৰ সামনা আছে মাহমাৰী টীকা প্ৰস্তুতকাৰী কম্পানী ফাইজৰ কৈছে যে প্ৰস্তুত কৰি ভেকচিন ব্ৰিটেন আৰু দক্ষিণ আফ্ৰিকাৰে দেখা দে মহাৰী নেন উপ কাম কৰিব টেক্সাছ মেডিকা ব্ৰাঞ্চৰ বৈজ্ঞানিক ফাইজৰ মহেৰে কাম কৰিব অত্যাধিক সংক্ৰমণ হেতু মহ দায়ী হ'ব তাৰপিছত পক্ষ গৱেষণাৰ জনা পিছে কি ফাইজৰ ভেক্সিন মহামাৰী নেন উপে বান গিখি অভিযোগত গিৰিফালে পূৰ্বত যান শুক্ৰবাৰ দিন মেৰ এটা টিম জনে পূৰ্বত যোৱান গি কৰিছে এই যোৱান নাম সৌৰভ শৰ্মা হৈ উত্তৰ প্ৰদেশ হাপুৰ গিফ কৰা হৈছে অভিযোগ হৈছিল କର୍ମଚାରୀ ଦେଶର ଆଭ୍ୟନ୍ତରୀଣ କାର୍ଯ୍ୟକଳାପ ସହ ଜଡ଼ିତ ତଥ୍ୟ ଲିକ୍ କରୁଥିଲେ ଏ ସମ୍ପର୍କରେ ଏଟିଏସ୍ରେ ସମସ୍ତ ପ୍ରମାଣ ସଂଗ୍ରହ କରିଛି ଏଟିଏସ୍ ପୂର୍ବରୁ ଏହି ଯବାନକୁ ଅଟକ ରଖି ପଚରାଉଚରା କରିଥିଲା ନମ୍ବର ଟ୍ୱେଣ୍ଟି ଥ୍ରୀ ତୃତୀୟ ମହାମାରୀ ଟିକା ଭାବେ ବ୍ରିଟେନ୍ରେ ବ୍ୟବହାର ଅନୁମତି ପାଇଲା ମଡର୍ଣ୍ଣା ମଡର୍ଣ୍ଣା ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛି ଇଂଲଣ୍ଡ ଫାଇଜର ଅକ୍ସଫୋର୍ଡ଼ ପରେ ବ୍ରିଟେନରେ ତୃତୀୟ ମହାମାରୀ ଟିକା ଭାବେ ମଡର୍ଣ୍ଣାକୁ ଅନୁମତି ମିଳିଛି ମହାମାରୀର ନୂଆ ଷ୍ଟ୍ରେନ୍ରେ ଇଂଲଣ୍ଡରେ ଆତଙ୍କ ଖେଳାଇ ଦେଇଥିବା ବେଳେ ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର ମଡ଼ନା ଟିକାର ସତୁରି ଲକ୍ଷ ଡୋଜ୍ ଯୋଗାଇ ଦେବା ପାଇଁ ପୂର୍ବରୁ କମ୍ପାନୀକୁ ଅର୍ଡ଼ର ଦେଇଥିଲେ ବ୍ରିଟେନ୍ ସରକାର ଇଂଲଣ୍ଡରେ ପ୍ରାୟ ପନ୍ଦର ଲକ୍ଷ ଲୋକଙ୍କୁ ଫାଇଜର୍ ଟିକାର ଗୋଟିଏ ଡୋଜ୍ ଦିଆଯାଇଛି ନମ୍ବର ଟ୍ୱେଣ୍ଟି ଫୋର୍ ଭାରତୀୟ ସେନାର ଅଧାରୁ ଅଧିକ ଯବାନ ତୀବ୍ର ମାନସିକ ଚାପରେ ଅଛନ୍ତି ରିପୋର୍ଟରୁ ସ୍ପଷ୍ଟ ଭାରତୀୟ ସେନା ଏକ ଶକ୍ତିଶାଳୀ ଓ ଶୃଙ୍ଖଳିତ ସେନା ଭାବେ ସାରା ବିଶ୍ୱରେ ପରିଚିତ ତେବେ ଭାରତୀୟ ସେନା ସମ୍ପର୍କରେ ଆସିଥିବା ଏକ ଗବେଷଣା ରିପୋର୍ଟ ଚିନ୍ତା ସୃଷ୍ଟି କରିଛି ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ସେନାର ପ୍ରାୟ ଅଧାରୁ ଅଧିକ ଯବାନ ତୀବ୍ର ମାନସିକ ଚାପରେ ଅଛନ୍ତି ୟୁନାଇଟେଡ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଜାରି ଏକ ରିପୋର୍ଟରେ କୁହାଯାଇଛି ଯେ ବିଭିନ୍ନ ସାମରିକ ଅଣସାମରିକ କାରଣରୁ ଭାରତୀୟ ସେନାର ଯବାନମାନେ ତୀବ୍ର ମାନସିକ ଚାପରେ ରହୁଛନ୍ତି ଏହି କାରଣରୁ ବର୍ଷକୁ ଶତ୍ରୁ ଆକ୍ରମଣରେ ଯେତିକି ଯବାନ ମରୁ ନାହାନ୍ତି ତା'ଠାରୁ ଅଧିକ ଯବାନ ଆତ୍ମହତ୍ୟା ନିଜ ସାଥୀ ଯବାନଙ୍କ ହତ୍ୟା ଅନ୍ୟାନ୍ୟ ଅଣସାମରିକ କାରଣରୁ ପ୍ରାଣ ହରାଉଛନ୍ତି ଏ ଦିଗରେ ସରକାର ତୁରନ୍ତ ଜରୁରୀ ପଦକ୍ଷେପ ଗ୍ରହଣ ନ କଲେ ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରିବ ବୋଲି ଏହି ରିପୋର୍ଟରେ କୁହାଯାଇଛି ନମ୍ବର ଟ୍ୱେଣ୍ଟି ଫାଇଭ୍ कमिला सुनाूपादर शुक्रबार देशले सुना रूपादर ह्रास पाइ भारतीय बुलियन एन्ड ज्वेलर्स संघ पक्ष प्रकाशित सूचना अनुसार शुक्रबार सन्ध्या सुधा चबिस क्यारेट सुनादर दस ग्राम पिछा पचास हजार चारि किडियो टाइब बइस क्यारेट सुनादर अडचालिस हजार सातश दस टाइम गुरुवार दर तुलनार प्रायः छ अन्तिस टा कम् रूपादरमा किलो पिछा एक हजार दुईश अठर टा हास पा ସତଷଠି ହଜାର ତିନିଶହ ଚଉସ୍ତରି ଟଙ୍କାରେ ପହଞ୍ଚିଛି ନମ୍ବର ଟ୍ୱେଣ୍ଟି ସିକ୍ସ ରାଜ୍ୟକୁ ମାଡ଼ି ଆସୁଛି ଘନ କୁହୁଡି ଆସନ୍ତା ଦୁଇ ଦିନରେ ରାଜ୍ୟରେ କେତେକ ଜିଲ୍ଲାରେ ଘନ କୁହୁଡି ଦେଖାଦେବ ଏଥିପାଇଁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି ন তাৰিখে জগতসিংপুৰ কেন্দ্ৰাপড়া কটক যাচপুৰ ভদ্ৰক জিলাৰে ঘন কুড়ি দেখা দেৱ সেইপৰি দহ তাৰিখে জগতসিংপুৰ ভদ্ৰক কটক্ৰাপড়া জিলাৰে ঘন কুড়ি দেখা দেৱ এই সময়ত পুলিচন অধিকাৰী মানে আৱশ্যকীয় পদক্ষেপ নেবু পৰামৰ্শ দিম এছৰ চি নম্বৰ টুৱেণ্টিছেভেন ৰাজ্যৰে দুইশ পঁইচাছ জুই মহি আক্ৰান্ত চিহ্নট

ଶୁକ୍ରବାର ରାଜ୍ୟରୁ ଆଉ ଦୁଇଶହ ଚଉରାଳିଶ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏଥିସହିତ ମୋଟା ଆରୋଗ୍ୟଙ୍କ ସଂଖ୍ୟା ତିନିଲକ୍ଷ ସତେଇଶ ହଜାର ପାଞ୍ଚଶହ ଚଉତିରିଶକୁ ବୃଦ୍ଧି ପାଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ନମ୍ବର ଟ୍ୱେଣ୍ଟି ନାଇନ୍ ଭାରତକୁ କମ୍ବ୍ୟାକ୍ କରାଇଲେ ଜାଡେଜାଓ ଗିଲ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏଠାରେ ଚାଲିଥିବା ତୃତୀୟ ଟେଷ୍ଟର ପ୍ରଥମ ଦିବସ ଅଷ୍ଟ୍ରେଲିଆ ନାଁରେ ରହିଥିବା ବେଳେ ଦ୍ୱିତୀୟ ଦିବସରେ ବୋଲରଙ୍କ ଦମଦାର ପ୍ରଦର୍ଶନ ବେଳରେ ଜବରଦସ୍ତ କମ୍ବ୍ୟାକ୍ କରିଛି ଟିମ୍ ଇଣ୍ଡିଆ ଷ୍ଟିଭ୍ ସ୍ମିଥ୍ଙ୍କ ଶତକ ମାନସ ଲାବୁସେନଙ୍କ ଲଢୁଆ ଇନିଂ ସତ୍ତ୍ୱେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସ୍ରେ ତିନିଶହ ଅଠତିରିଶ ରନ୍ କରି ଅଲ୍ଆଉଟ୍ ହୋଇଛି ଜବାବରେ ଭାରତ ଦିବସର ଖେଳ ଶେଷ ସୁଦ୍ଧା ଦୁଇ ୱିକେଟ୍ ହରାଇ ଛୟାନବେ ରନ୍ କରିଛି ଷ୍ଟମ୍ପ ଅପସାରଣ ବେଳକୁ ଚେତେଶ୍ୱର ପୂଜାରା ନଅ ଆଜିଙ୍କ ରାହାଣେ ପାଞ୍ଚ ରନ୍ରେ ବ୍ୟାଟିଂ କରୁଥିଲେ ଭାରତ ଦୁଇଶହ ବୟାଳିଶ ରନ୍ରେ ପଛୁଆ ଥିବାବେଳେ ହାତରେ ଆଠ ୱିକେଟ୍ ବାକି ରହିଛି

ভাৰতীয় ক্ৰিকেট দলৰ পূৰ্বত অধিনাক মহেন্দ্ৰ সিং ধোনী ইণ্ডিয়ান প্ৰিমিঅৰ লিগ্ৰ তেৰ তম চিজনে সেই খাছ প্ৰদৰ্শন কৰি পাৰি নেকি এবাৰ চৌদতম ছিজনৰে সেই ইতিহাস ৰচিব যাওঁ ধোনী আই পি এল দুহাৰ একৈশেৰে শে পচাশ কোটি টকাৰ ৰোজগাৰ কৰিবাৰ প্ৰথম ক্ৰিকেটৰ হেব যাওঁ আই পি এল চেয়াৰমেন বৃজেশ পটেলং সূচনা মুতক প্ৰত্যেক ফ্ৰাঞ্চাইজ খেৰালীক ৰিটেন কৰি পাৰিব ফেব্ৰুৱাৰী চাৰি ট্ৰেণ্ডিং ৱিণ্ডো বন্দ হৈ যাব চেন্নাইপৰ কিং অধিনা ধোনী ৰেটেণ্ড কৰিব পচাশ কোটি টকাৰ পহঁচিব আশা কৰোঁ সকালৰ তিৰিছ টি বড় খবৰ আপোনাক নিশ্চিত ভাল লাগি থাকিব ভাল লাগিছিল গোটেই কমেণ্ট কৰি এই ভিডিঅ'ৰে আপোনালোক ভাল পাই স্বৰূপ গোটেই গোটেই লাইক ৰখত শেয়াৰ কৰিব ভুল বছ আজি এইটি ৰখিবা পুনি আেটেষ্ট অপডেট সেই পৰ্যন্ত বিদায় নেওচি বন্দে মাতৰ